सर्वप्रथम अस्मदीय गुरुपाद पद्म नितलीला प्रविष्टम विष्णु पादष्टोदर सत श्री श्री श्रीमद भक्ति श्री रूप सिद्धांति गोस्वामी महाराज के चरण कमल रे अनंत कोटि साष्टांग दंडवत प्रणाम करूँ। तत्पश्चात मध्य शिक्षा गुरुपाद पद्म नितलीला प्रविष्टम विष्णु पादष्टोदर सत श्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरोजरे श्रद्धा पुष्पांजलि अर्पण करूँ। उपस्थित वैष्णव वैष्णवी माता पिता भाई भौणी समस्त को मुझे यथाजोग्य प्रणाम करुच्ची। थे जड़े बहुत गरीब लोक थे, खावापाई कि ना पिंधापाई कि ना, बहुत दुखी होकर सी रास्ता रास्ता बुलुले। थे जड़े बहुत बड़े ज्योतिष जे सर्वज्ञ सर्वज्ञ अर्थ है जे आपन को देखिकी आपणकर अतीत भविष्य वर्तमान समस्त कथा जी कही पारती, तेणु सी सर्वज्ञ देखिक डाकिले बोले कहीं तू रास्ता रास्ता बुलुचु कहीं दुख कष्ट पाचु बोल मोर दुखर कौन से सीमा ना खायापाई ना रही ना पिंधापाई ना। से समय से सर्वज्ञ से कहले बोले देख मु तुम ललाट को देखिक बुझीपी आपण साधारण व्यक्ति नुहति, आपण हेले कोटिपति आपण होती पुत्र खाली से तथापि मु संसार कहीं दुख कष्ट पाऊँ। बोले देख तुम घरे आपण जातु, तुम घरे हूँ चारटी दिशा पूर्व पश्चिम उत्तर आउ दक्षिण, सावधान पश्चिम दिशा माटी तुम खोलिबनी से पश्चिम दिगरे सेठे रहउछंती ततैया माने बाघ बिरुड़ी रहउछंती, जदि सेपटा टू खोलिबे से बाघ बिरुड़ी बाहरले आपन को काटिकिरी खाइदेबे। सावधान उत्तर पटर माटी आपन खोलिबेनी, यदि उत्तर पटर माटी आपन खोलती सेपटे रहउछंती गोटे अजगर सर्प रहउछंती, यदि सी बाहर से साक्षात तुमको गिली देवे खाई देवे सी, तेणु सावधान। एवं आपण दक्षिण पटर मध्य माटी खोलिबनी सेपटे रहउछंती जने जक्ष जने प्रेत भूत रहउछंती, सी यदि बाहर ताहले आपण को मध्य सी प्राण नाश कर देबे। किंतु सावधान तुम्हें पूर्व पटर जी माटीटा को यदि खोल बेसी खोल दरकार नहीं, यदि टिकिए खोल गोटे सुनार कलश बाहर ता भितर हीरा मुक्ता माणिक एकदम भर्ती अच्छी, तुम्हें जगतर पृथ्वीर सबुठार बेसी धनी हो जाए। से शुणिकी कहले मोर घरे संपत्ति एत अच्छी तथापि मु रास्ता रास्ता दुखी होकर कहीं बुलुची। से जा प्रकृत जिते पूर्व पटर टिके खाली माटी खोली गोटे सुनार कलशी बाहर ता भितर जी रत्न थिला से रत्न को जिते गोटे गोटे बिक्री करें से कोटी कोटी टंका है एवं सी पृथ्वीर सबुठार से बड़ धनी होगले। ये गल्पटी यहाँ हूँ आमर जीवन प्रकृत कहानी, अर्थ कौन से जे गरीब होकर रास्ता रास्ता जी बुलूला जार खाइबापाई ना पिंधापाई ना सी किए लोकटी सी हूँ आमे माने, क्योंकि सी सर्वज्ञ जी थे ज्योतिष जी थे सी किए सी हेले सद्गुरु सी हेले साधु एवं सी आम को देखिकी कहले देख तुम्हें साधारण घर संतान नुहंती तुम्हें किए तुम्हें अमृतस्य पुत्रा, तेणु वेद कौच आम हेले अमृतंकर संतान जहाँ को कृष्ण गीतार कहते हे अर्जुन मबई बांस जीव लोके जीव भूत सनातन, प्रत्येक जीव होती भगवान कर अंश भगवान जे भली सनातन तांकर संतान मध्य होती से माने सनातन, किंतु आमे माने प्रकृत पिता को भूली जाऊ बोली संसार आसिकी विभिन्न प्रकार दुख कष्ट भोग करुचु। कहते पश्चिम पटर जी माटी खोल खोलने कौन बाहर बोले बाघ बिरुड़ी, बोले बाघ बिरुड़ी अर्थ है बोले तुम्हें कर्म मार्ग को जीवनी, यदि कर्म मार्ग जीव
କୃଷ୍ଣ ଗୀତାରେ କହୁଛନ୍ତି ହେ ଅର୍ଜୁନ କର୍ମଣାନାମ ଗହିଣା ଗତି। ଆମେମାନେ କାହିଁକି ସଂସାରରେ ଜନ୍ମ ଜନ୍ମାନ୍ତର ଧରିକିରି 14 ବ୍ରହ୍ମାଣ୍ଡ 84 ଲକ୍ଷ ଜୁନିଆ ଆମେ କାହିଁକି ଭ୍ରମଣ କରୁଛୁ? କାରଣ ହେଉଛି କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତେବ ମାୟା ତାରେ ଦିଏ ସଂସାର ଦେ ଦୁଃଖ। ଆମେମାନେ ମହାପ୍ରଭୁଙ୍କୁ ଭୁଲିଯିବା ଫଳରେ ଏହି ସଂସାରରେ ଆସିକିରି ଏହି କର୍ମମୟ ସଂସାରରେ ଏହି ଜୀବନରେ ଯାହା କର୍ମ କରୁଛୁ ସେ କର୍ମ ନେଇକରି ଦ୍ୱିତୀୟ ଜୀବନକୁ ଯାଉଛୁ, ଦ୍ୱିତୀୟ ଜୀବନରେ ଯିଏ କର୍ମ କରୁଛୁ ତାକୁ ନେଇକରି ତୃତୀୟ ଜନ୍ମରେ, ତୃତୀୟ ଜନ୍ମରେ ଯିଏ କର୍ମ କରୁଛୁ ସେଇଟା ଯାଇକି ଚତୁର୍ଥ ଜନ୍ମରେ। ତେଣୁ ସେଇ କର୍ମ ଚକ୍ରରେ ଆମେମାନେ ଏହି ସଂସାରରେ ଆମେମାନେ ପରିଭ୍ରମଣ କରୁଛୁ। ତେଣୁ ସେଇ କର୍ମ ମାର୍ଗରେ ଆପଣ ଯିବନି। ଯେମିତି ବାଘ ବିରୁଡ଼ି କାଟେ ସେଇଭଳି ଏ ସଂସାରରେ ମଧ୍ୟ କେଉଁ ତନ ଦୁଃଖୀ କେଉଁ ମନ ଦୁଃଖୀ କେହ ଧନ ବିନା ରହତ ଉଦାସ, ଥୋଡ଼େ ଥୋଡ଼େ ସବ ଦୁଃଖୀ ସୁଖୀ କୃଷ୍ଣଙ୍କ ଦାସ। ତେଣୁ ଏହି ପଶ୍ଚିମ ଦିଗରୁ ମାଟି ଖୋଳିବନି। ତାପରେ କହିଲେ ଆପଣମାନେ ଉତ୍ତର ପଟର ମାଟି ଖୋଳିବନି, ସେପଟେ ଗୋଟେ ଅଜଗର ସାପ ରହୁଛି, ସେ ସାପ ତୁମକୁ ଗିଳିଦେବ। ସେ ଅଜଗର ସାପ କିଏ? ସେ ଅଜଗର ସାପ ହେଲା ମୁକ୍ତି ମାର୍ଗ। ତେଣୁ ଇଏ ମୁକ୍ତି ମାର୍ଗରେ ଯିବନି। ତେଣୁ ଶାସ୍ତ୍ର କହୁଛି ଏଇ ଯେ ମୁକ୍ତି ମାର୍ଗ ଇଏ କ'ଣ? ସେଇଟା ବୋଲେ ମୁକ୍ତି ମାର୍ଗ ହେଉଛି ଯେଉଁମାନେ ନିଜକୁ ସେଇ ବ୍ରହ୍ମରେ ଲୀନ କରିଦେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ମୁକ୍ତି ମାର୍ଗ। ତେଣୁ ମୁକ୍ତି ମାର୍ଗକୁ କହିଛନ୍ତି କିଲ ସର୍ବାତ୍ମ ଗିଳିନୀ। ସିଏ ଆମ ସତ୍ତାକୁ ଆମେମାନେ କିଏ? ଆମେମାନେ ହେଲୁ ଭଗବାନଙ୍କର ଅଂଶ, ଭଗବାନଙ୍କର ସନ୍ତାନ। ଆମର କର୍ତ୍ତବ୍ୟ ହେଉଛି ଜଗନ୍ନାଥଙ୍କର ସେବା କରିବା। ସେଇ ତାଙ୍କର ସେବା ଛାଡ଼ି ଦେଇକିରି ଆମେମାନେ ସେଇ ବ୍ରହ୍ମରେ ଜ୍ୟୋତିରେ ଆମେମାନେ ଲୀନ ହୋଇଯିବା ପାଇଁ ଚାହୁଁଛୁ। ସେଇ ଜ୍ୟୋତିରେ ଲୀନ ହୋଇଗଲେ ଯେଭଳି ଭାବରେ ଗୋଟେ ପିମ୍ପୁଡ଼ି, ପିମ୍ପୁଡ଼ି କେତେବେଳେ ସେଇ ଗୁଡ଼ ରସର ଆସ୍ୱାଦନ କରିବ? ଯେତେବେଳେ ସେ ଅଲଗା ଥିବ। ଆଉ ଯଦି ସେ ପିମ୍ପୁଡ଼ି ଗୁଡ଼ ଖାଇବାକୁ ଯାଇକିରି ତା ସାଙ୍ଗରେ ମିଳିଗଲା ତାହେଲେ ତା'ର ରସ କ'ଣ ଆସ୍ୱାଦନ କରିବ? ସେ ତ ରସ ଆସ୍ୱାଦନ କରିପାରିବନି। ତେଣୁ ଏଇ ଯେ ମୁକ୍ତି ମାର୍ଗ, ତେଣୁ ଶାସ୍ତ୍ର କହୁଛି କେବେ ହେଲେ ସେଇ ମୁକ୍ତି ମାର୍ଗରେ ଆପଣ ଯିବନି। ଭଗବାନ ଯେମିତି ହେଲେ ରସ ବୈଷ ରସମ ଝବାୟାମ ଲବ୍ଧାନନ୍ଦ ଭବତୀ, ଭଗବାନ ହେଲେ ପୂର୍ଣ୍ଣ ରସ ସ୍ୱରୂପ, ଆମେମାନେ ହେଲୁ ତାଙ୍କର ସନ୍ତାନ ଏବଂ ଆମେମାନେ ତାଙ୍କର ସେବା କରିକିରି ଯେଭଳି ଭାବରେ ହନୁମାନ ମହାପ୍ରଭୁଙ୍କର ସେବା କରିକିରି ସେବାନନ୍ଦକୁ ଆସ୍ୱାଦନ କରୁଛନ୍ତି, ମା ଯଶୋମତୀ ଯେଭଳି ଭାବରେ କୃଷ୍ଣଙ୍କୁ ସନ୍ତାନ ରୂପରେ ପାଇକିରି ତାଙ୍କୁ କୋଳରେ ନେଇକିରି କ୍ଷୀର ଖୋଉଛନ୍ତି, ଲହୁଣୀ ଖୋଉଛନ୍ତି, ଉଦୁଖଳରେ ମଧ୍ୟ ବାନ୍ଧି ଦେଉଛନ୍ତି, ବ୍ରଜ ଗୋପୀମାନେ ଯେଭଳି ଭାବରେ ଭଗବାନଙ୍କ ସାଙ୍ଗରେ ଦିବ୍ୟ ରାସଲୀଳା କରୁଛନ୍ତି, ତେଣୁ ଯଦି ସେଇ ମୁକ୍ତି ମାର୍ଗରେ ଯଦି ଆମେମାନେ ପ୍ରବେଶ କରିଯିବୁ, ସେ ବ୍ରହ୍ମ ସାହାଯ୍ୟ ଯୋଗୁଁ ଯଦି ପ୍ରାପ୍ତ କରିବୁ, ତେବେଳେ ସେଇ ରସ ଆଉ ଆସ୍ୱାଦନ ହେବନି। ତେଣୁ ସେଇଟା ଗୋଟେ ଉଦାହରଣ କ'ଣ ଦେଲେ? ସେଇଟା ହେଉଛି ଗୋଟେ ସାପ, ସାପ ଯେଭଳି ଭାବରେ ଗିଳି ଦିଏ ସେଇଭଳି ଭାବରେ ସେ ମୁକ୍ତି କ'ଣ କରେ? ଜୀବର ଯିଏ ସତ୍ତାଟାକୁ ସେଇଟାକୁ ନଷ୍ଟ କରିଦିଏ। ତେଣୁ ଭଗବାନ କହୁଛନ୍ତି ଦିଅ ମାନ ଅପିନ ଗୃହ୍ଣତି ମତ ସେବକ ମତ ସେବନ ବିନା, ମୁଁ ଭକ୍ତମାନଙ୍କୁ ମୁକ୍ତି ଦେବା ପାଇଁ ଚାହିଁଲେ ମଧ୍ୟ ମୋର ଭକ୍ତମାନଙ୍କୁ ମୁକ୍ତି ଗ୍ରହଣ କରିବାକୁ ଚାହାନ୍ତିନି। ସେ କହନ୍ତି ହେ ପ୍ରଭୁ, କେବଳ ଆପଣଙ୍କ ଚରଣରେ ଆମେ ଅହିତୁକି ପ୍ରେମ, ଆପଣଙ୍କର ଭକ୍ତି ସେବା ଦାନ କରନ୍ତୁ। ତେଣୁ କହୁଛନ୍ତି ଆପଣ ଉତ୍ତର ପଟକୁ ଯିବନି, ସେ କହିଲେ ମଧ୍ୟ ଆପଣ ଦକ୍ଷିଣ ପଟକୁ ଯିବନି। ବୋଲେ କାହିଁକି? ବୋଲେ ସେପଟେ ଗୋଟେ ଯକ୍ଷ ଗୋଟେ ଭୂତ ରହୁଛି। ବୋଲେ ଭୂତମାନେ ଏଇଟା ହେଉଛି ଯୋଗ ସାଧନ, ତେଣୁ ଏ ଯୋଗ ସାଧନ ମଧ୍ୟ ଗୋଟେ ପ୍ରକାର ହେଉଛି ମୁକ୍ତି। ଯେଭଳି ଭାବରେ ପିଶାଚ ବା ଭୂତ ଯେମିତି ଜୀବଙ୍କୁ ମାରିଦିଏ, ସେଇଭଳି ଭାବରେ ଇଏ ମଧ୍ୟ ଜୀବମାନଙ୍କୁ ମାରିଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଭକ୍ତିର ସେ ଆସ୍ୱାଦନ ହୋଇପାରିନି। କହୁଛନ୍ତି ଯୋଗ ସାଧନ ପଟକୁ ଯିବନି, ତାହେଲେ ଯିବ କେଉଁ ପଟକୁ? ବୋଲେ ପୂର୍ବ ପଟକୁ। ପୂର୍ବ ପଟରୁ ବେଶୀ ମାଟି ଖୋଳିବାକୁ ହେବନି, ଯଦି ଟିକିଏ ଆପଣ ମାଟି ଖୋଳିବେ ସଙ୍ଗେ ସଙ୍ଗେ ସେଇ ସୁନାର କଳସି ବାହାରିବ। ଅର୍ଥ କ'ଣ? ଅର୍ଥ ହେଉଛି ଭଗବାନଙ୍କର ଭକ୍ତି କରିବା ଆପଣ, କିନ୍ତୁ କାହିଁକି? ଭଗବାନ କେବଳ ଭକ୍ତରେ ହିଁ ବସ। ତେଣୁ ନିଜେ କୃଷ୍ଣ ଉଦ୍ଧବକୁ କହୁଛନ୍ତି ହେ ଉଦ୍ଧବ ନ ସାଧେତେ ମାମ ଯୋଗମ, ମୋ ଯୋଗ ସାଧନ ଦ୍ୱାରା ମୋତେ କେହି ପ୍ରାପ୍ତ କରିପାରନ୍ତିନି। ହଁ, ତେଣୁ କିଭଳି ଭାବରେ ମୋତେ ପ୍ରାପ୍ତ କରନ୍ତି? ଯଥା ଭକ୍ତି ମମର୍ଜିତା,
ଭକ୍ତି ଦ୍ୱାରା ମୁଁ ଯେଭଳି ଭାବରେ ବଶୀଭୂତ ହୁଏ ଅନ୍ୟ କୌଣସି ଉପାୟରେ ସେଭଳି ଭାବରେ ମୁଁ ବଶୀଭୂତ ହୁଏନି। ତେଣୁ ଆପଣମାନେ କେବେ ନ ଶୁଣିନଥିବେ ଜ୍ଞାନୀର ଭଗବାନ, କେହି କହନ୍ତିନି କର୍ମୀର ଭଗବାନ, କେହି କହନ୍ତିନି ଯୋଗୀର ଭଗବାନ, ବିଶ୍ୱ ବ୍ରହ୍ମାଣ୍ଡ କୁହନ୍ତି ଭକ୍ତର ହେଲେ ଭଗବାନ। କୃଷ୍ଣ ନିଜେ କହୁଛନ୍ତି କେବଳ ମୁଁ ଭକ୍ତି ଦ୍ୱାରା ବଶୀଭୂତ ହୁଏ। ତେଣୁ ଆମ ଓଡ଼ିଆରେ ଗୋଟେ ମଧ୍ୟ କୀର୍ତ୍ତନ ଅଛି, ଏକା ତୁ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ତେଣୁ ସମସ୍ତ ଶାସ୍ତ୍ର ଗୋଟିଏ ସ୍ୱର କହୁଛି ଭଗବାନ କେବଳ ଭକ୍ତି ଦ୍ୱାରା ବଶୀଭୂତ ହେଉଛି। ତେଣୁ ବ୍ରହ୍ମା ମଧ୍ୟ ଭଗବାନଙ୍କୁ ସ୍ତୁତି କରିକରି କହୁଛନ୍ତି ବୋଲେ ଶ୍ରେୟ ଶ୍ରୁତି ଭକ୍ତି ମୋଦସ୍ୟ ଦେ ପ୍ରଭୁ ଯେ କ୍ଲିଶନ୍ତି କେବଳ ବୋଧ ଲବ୍ଧ ହେ ବୋଲେ ପ୍ରଭୁ, ଯେଉଁମାନେ ଆପଣଙ୍କର ଭକ୍ତି ମାର୍ଗ ଛାଡ଼ିକରି ଯେଉଁମାନେ ମୁକ୍ତି ମାର୍ଗ ପଟେ ଯାଆନ୍ତି, ଯେଭଳି କୁଣ୍ଡାକୁ କୁଟି କୁଟିକିରି ଶେଷରେ ଗୋଟେ ଧାନ ମଧ୍ୟ ଚାଉଳ ମଧ୍ୟ ବାହାରିନି, ସେମାନେ ମଧ୍ୟ ବହୁତ ପରିଶ୍ରମ କରିକିରି ବହୁତ ଉଚ୍ଚପଦ ପ୍ରାପ୍ତ କରିକିରି ମଧ୍ୟ ମହାପ୍ରଭୁଙ୍କର ଚରଣ କମଳକୁ ଅନାଦର କରିବା ଫଳରେ ସେମାନଙ୍କର ପତନ ହୁଏ ସେମାନଙ୍କର, କିନ୍ତୁ ମୋର ଭକ୍ତ କେବେ ପତନ ହୁଏନି। ତେଣୁ ଭକ୍ତି ମାର୍ଗ ହେଉଛି ଅତ୍ୟନ୍ତ ଅତ୍ୟନ୍ତ ଶ୍ରେୟ ମାର୍ଗ। ତେଣୁ କୃଷ୍ଣ ଗୀତାରେ କହୁଛନ୍ତି ବୋଲେ ପତ୍ରମ ପୁଷ୍ପମ ଫଳମ ତ୍ୱୟମ ଯମେ ଭକ୍ତ୍ୟା ପ୍ରଜଚ୍ଛତି। ତେଣୁ ମହାପ୍ରଭୁ କହୁଛନ୍ତି ଭକ୍ତି ମାର୍ଗ କେତେ ସରଳ ମାର୍ଗ। ତେଣୁ ମହାପ୍ରଭୁ ଗୀତାରେ ଚାରିଟି ଜିନିଷର ନାଁ ନେଇଛନ୍ତି ବୋଲେ ପତ୍ରମ ମାନେ ପତ୍ର, ପୁଷ୍ପମ ମାନେ ଫୁଲ, ଫଳମ ମାନେ ଫଳ, ତୋୟ ମାନେ ହେଲେ ପାଣି ଜଳ। ଯଦି କେହି ମୋର ଭକ୍ତ ଭକ୍ତିପୂର୍ବକ ଇଏ ଚାରିଟା ଜିନିଷରୁ ଗୋଟିଏ ଜିନିଷ ଯଦି ମୋତେ ପ୍ରଦାନ କରନ୍ତି ତାଦ୍ୱାରା ମୁଁ ବଶୀଭୂତ ହୋଇଯାଏ। ତେଣୁ ଏ ଭକ୍ତିଟା କେତେ ସରଳ ମାର୍ଗ ହେଉଛି ଭକ୍ତି। ତେଣୁ ବ୍ରହ୍ମା କହୁଛନ୍ତି ହେ ପ୍ରଭୁ ତୁମର ଏଇ ଭକ୍ତି ମାର୍ଗ ଛାଡ଼ିକିରି ଯେଉଁମାନେ ଜ୍ଞାନ କର୍ମ ଯୋଗ ମାର୍ଗରେ ସେମାନେ ଯାଆନ୍ତି ସେମାନେ ହେଲେ ସବୁଠାରୁ ମୂର୍ଖ ହେଲେ ସେମାନେ। ତେଣୁ ଆମେମାନେ କ'ଣ କରିବା, ଆମେମାନେ କେବଳ ଭକ୍ତି ମାର୍ଗରେ ଯିବା। ଅର୍ଥ ହେଉଛି କହିଲେ ଯଦି ଟିକିଏ ଖୋଳିବ, ଟିକିଏ ଖୋଳିବ ମାନେ ଭକ୍ତି ମାର୍ଗରେ ବେଶୀ ପରିଶ୍ରମ କରିବାକୁ ହେବନି। ତେଣୁ ଆମ ଗୁରୁଦେବ କହୁଥିଲେ ଆମେ ସବୁବେଳେ ପାର୍ଟିକୁ ଯିବା ପାଇଁ ଚେଷ୍ଟା କରୁ। ପାର୍ଟିରେ କ'ଣ ହୁଏ ବୋଲେ ତିନିଟା ଜିନିଷ ହୁଏ, ଡ୍ୟାନ୍ସିଂ, ଇଟିଂ ଅର୍ ସିଙ୍ଗିଂ, ଏ ତିନିଟା ଜିନିଷ ହୁଏ ବୋଲେ ବେଳେବେଳେ ଖାଇ ପାର୍ଟିକୁ ଯିବ, ପ୍ରତ୍ୟେକ ଦିନ ପାର୍ଟି କରେ ନା, ସିଙ୍ଗିଂ ଗାଇବ ନା ମହାପ୍ରଭୁଙ୍କର କୀର୍ତ୍ତନ ଗାଆନ୍ତୁ, ଡ୍ୟାନ୍ସିଂ ନାଚିବ ନା ମହାପ୍ରଭୁଙ୍କର କୀର୍ତ୍ତନ ନାଚନ୍ତୁ, ଇଟିଂ ମାନେ ଖାଇବ ନା ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କ ପାଇଁ ହଁ ସୁନ୍ଦର ସୁନ୍ଦର ଦିବ୍ୟ ଦିବ୍ୟ ପ୍ରସାଦ ତିଆରି କରି ମହାପ୍ରଭୁଙ୍କୁ ଭୋଗ ଲଗାଅ, ସେଇଟା ପ୍ରସାଦ ପାଅ। ତେଣୁ ଦିନେ ଦିନେ କାହିଁ ପାର୍ଟିକି ଯିବ, ତେଣୁ ପ୍ରତ୍ୟେକ ଦିନ ପାର୍ଟି କରନ୍ତୁ। ତେଣୁ ଆମ ମଠରେ ମଧ୍ୟ ପ୍ରତ୍ୟେକ ଦିନ ସେଇ ପାର୍ଟି ହୁଏ, ମହାପ୍ରଭୁଙ୍କର ପାର୍ଟି ଦ୍ୱାରା ମହାପ୍ରଭୁଙ୍କର ଭକ୍ତି ହୁଏ। ତେଣୁ କହୁଛନ୍ତି ଆମେମାନେ ଭକ୍ତି ମାର୍ଗକୁ ଯିବା, ଆମେମାନେ ହେଲେ ସେଇ ଅମୃତଙ୍କର ପୁତ୍ର ଭଗବାନଙ୍କର ସନ୍ତାନ, ତାଙ୍କୁ ଭୁଲିବା ଫଳରେ ଏହି ସଂସାରକୁ ଆସିକରି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଉଛୁ। ସେ ଜ୍ୟୋତିଷ କିଏ ହେଲେ, ସେ ଜ୍ୟୋତିଷ ହେଲେ ସିଏ ହେଲେ ସଦ୍ଗୁରୁ, ସେ ଆମକୁ ଏଇ ଭକ୍ତି ମାର୍ଗ ଦର୍ଶନ କରାନ୍ତି। ତେଣୁ ସମସ୍ତେ ମହାପ୍ରଭୁଙ୍କର ଭକ୍ତି କରନ୍ତୁ। କଳିଯୁଗେ ସବୁଠାରୁ ସରଳ ଉପାୟ ହେଲା ଭକ୍ତି। ହରି କୃଷ୍ଣ ହରି କୃଷ୍ଣ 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 ହରି ହରି, ହରି ରାମ ହରି ରାମ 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 ହରି ହରି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।